ଆପଣମାନଙ୍କୁ ବିବିଜେଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ନମସ୍କାର ପିଲାମାନେ, ମୁଁ ଆଜି ଗୋଟିଏ ଗପ କହିବି। ସେ ଗପଟି ଶୁଣିବ। ପିଲାମାନେ ବସିପଡ଼। ଗପ ହେଲା ହାତୀ ଓ ଭଅଁରର ବନ୍ଧୁତା। ଦିନେ କିଛି ଭଅଁର ମହୁ ପିଇବା ପାଇଁ ଗୋଟିଏ ପଦ୍ମ ପୋଖରୀକୁ ଆସିଲେ। ସେମାନଙ୍କ ଭିତରେ ଲୋଭୀ ଭଅଁରଟିଏ ଥିଲା। ତାର ସାଥୀମାନେ ମହୁ ପିଇ ଚାଲିଗଲେ, କିନ୍ତୁ ସେ ମହୁ ପିଇବାରେ ମଜି ରହିଲା। ରାତି ହୋଇଗଲା। ପଦ୍ମ ପାଖୁଡ଼ା ଗୁଡ଼ିକ ବନ୍ଦ ହେବାକୁ ଲାଗିଲା। ସେଇଠି ବିଚରା ଭଅଁରଟି ଶୋଇଗଲା। ଆଉ ଯେତେବେଳେ ସେ ଆଖି ଖୋଲିଲା, ଆରେ ଚାରିଆଡ଼େ ଗାଢ଼ ଅନ୍ଧାର ହୋଇଥିଲା। ସେ ଦୁଃଖୀ ହେଲା। ଯେତେବେଳେ ସୂର୍ଯ୍ୟ ଉଇଁବ, ସେତେବେଳେ ପଦ୍ମ ପାଖୁଡ଼ା ଖୋଲିବ। ସେ ପର୍ଯ୍ୟନ୍ତ ମୋତେ ଏଇଠି ବନ୍ଦ ରହିବାକୁ ହେବ। କିନ୍ତୁ ଏହି ସମୟରେ ଦଳେ ହାତୀ ଏଠାକୁ ଆସିଲେ। ସେମାନେ ପୋଖରୀରେ ଗାଧୋଇଲେ ଓ ଖେଳିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ହାତୀ ପଦ୍ମ ଫୁଲଟିଏ ଛିଣ୍ଡାଇଲା ଏବଂ ପୋଖରୀ ବାହାରକୁ ଫୋପାଡ଼ି ଦେଲା। ବିଚରା ଭଅଁରଟିଏ ଏହି ଫୁଲ ଭିତରେ ବନ୍ଦ ଥିଲା। ଏହି ଫୁଲ ଏବେ ଜମା ଖୁଲିବ ନାହିଁ। ସିଏ କାନ୍ଦିବାକୁ ଲାଗିଲା। ଗାଧୋଇ ସାରି ହାତୀ ଦଳ ଫେରିଗଲେ, କିନ୍ତୁ ସେଇଠି ଅଟକି ରହିଲା ଏକ କୁନି ହାତୀ। ତାକୁ ଘାସ ଭିତରୁ କାନ୍ଦିବା ଶବ୍ଦ ଶୁଭିଲା। ସେ ଦେଖିଲା ଯେ ସେଠାରେ ଏକ ପଦ୍ମ ଫୁଲ ପଡ଼ିଛି। କାନ୍ଦିବା ଶବ୍ଦ ତା ଭିତରୁ ଆସୁଅଛି। କୁନି ହାତୀଟି ନିଜ ଶୁଣ୍ଢରେ ପଦ୍ମ ଫୁଲଟିକୁ ଖୋଲିଦେଲା। ଗୋଟିଏ ଭଅଁର ତତ୍କ୍ଷଣାତ୍ ବାହାରକୁ ଡେଇଁ ପଡ଼ିଲା। କୁନି ଭଅଁର, ହାତୀ କହିଲା। ଆରେ କୁନି ହାତୀ, ଭଅଁର କହିଲା। ଦୁହେଁ ଖୁସି ହୋଇଗଲେ। ଦୁଇ ଜଣ ଯାକ ଭଲ ବନ୍ଧୁ ହୋଇଗଲେ। ଧନ୍ୟବାଦ ପିଲାମାନେ। ପୁଣି ତମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଆଉ ଏକ ସୁନ୍ଦର ଗପ ଆଣିଦେବି।